ଆରମ୍ଭ ହୋଇଛି ଶୀତ ଲହରୀ, କଟକ ସହରକୁ ବି ଧରାଉଛି ଶୀତ। ଆଉ ଏଭଳି ସ୍ଥିତିରେ ବିଭିନ୍ନ କାମ ପାଇଁ କଟକକୁ ଆସୁଥିବା ଶ୍ରମିକ ଓ ଗରିବ ଲୋକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରାତି କଟାଇବାର ସବୁଠୁ ଉତ୍ତମ ଜାଗା ହେଉଛି ରାତ୍ରି ଆଶ୍ରୟସ୍ଥଳ। କଟକର ନାଇଟ୍ ସେଲ୍ଟର କେମିତି ଚାଲିଛି ତାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା। କଟକର ରାତ୍ରି ଆଶ୍ରୟସ୍ଥଳୀ ବାସହୀନ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଟକ ଆସୁଥିବା ଗରିବ ଲୋକଙ୍କ ଆଶ୍ରୟ ସାଜିଛି ନାଇଟ୍ ସେଲ୍ଟର। କଟକ ମହାନଗର ନିଗମ ପକ୍ଷରୁ ସହରର 5ଟି ରାତ୍ରି ଆଶ୍ରୟସ୍ଥଳୀ କରାଯାଇଛି। ଖାନନଗର ପାଠାଗାର, ଶିଶୁ ଭବନ, ସତୀଚୌରା ଛକ, ତୁଳସୀପୁର ଓ ଏସ୍ସିବି ମେଡିକାଲ ନିକଟ କାଠଗଡ଼ା ସାହିରେ ରହିଛି ଏହି ନାଇଟ୍ ସେଲ୍ଟର। ଏଥିରେ ଖଟ, ତକିଆ, ବେଡ୍ସିଟ୍, ରେଜେଇ, ମଶାରୀ ସହିତ ଟଏଲେଟ୍, ବାଥରୁମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅନେକ ଆଶ୍ରୟସ୍ଥଳୀରେ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ 24 ଘଣ୍ଟା ରହଣି ପାଇଁ ଦେବାକୁ ପଡ଼ୁଛି ମାତ୍ର 20 ଟଙ୍କା। ତେଣୁ ଲଜ୍ ହୋଟେଲ ଖର୍ଚ୍ଚ ବହନ କରିବାରେ ଅକ୍ଷମ ଲୋକଙ୍କ ଏହା ପ୍ରଥମ ପସନ୍ଦ ପାଲଟିଛି। ତ ଆମେ ତ ମେଡିକାଲରେ ରହୁଛୁ, ରହିବା ପାଇଁ କହୁଥିଲୁ, ମେଡିକାଲରେ ରହିବା ପାଇଁ ଆମକୁ ସୁବିଧା ହେଲାନି। ଏଠିକି ଆସିଲୁ, ଦେଖିଲୁ ସବୁ ଠିକ୍ଠାକ୍ ଅଛି, ସେଥିପାଇଁ ଆମେ ରହିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଲଜ୍ରେ ରହିତେ ଗଲେ 300 ଟଙ୍କା, 600 ଟଙ୍କା, 500 ଟଙ୍କା, 1000 ଟଙ୍କା, 1200 ଟଙ୍କା, 1200 ଟଙ୍କା ଅଛି, କିନ୍ତୁ ଆମେ ଏଠି 20 ଟଙ୍କାରେ 24 ଘଣ୍ଟା ପାଇପାରୁଛୁ। ସବୁ ଭଲ ହେଉଛି, ଗୋଟେ ବେଡ୍କୁ 20 ଟଙ୍କା ନେଉଛନ୍ତି ଜଣକୁ, ଆଉ ଭଲ ହେଉଛି, ପାଖିନା ସବୁ ଭଲ ରହୁଛି, ସେମାନେ ଗାଇଡ଼ କରୁଛନ୍ତି, ପାଣି ବି ଭଲ ହେଉଛି, ଏକଦମ ସବୁ ଭଲ ଅଛି। କାଠଗଡ଼ା ସାହି ଓ ଶିଶୁ ଭବନ ଆଶ୍ରୟସ୍ଥଳୀରେ ରାତି କଟାଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ବାକି 3ଟି ଆଶ୍ରୟସ୍ଥଳୀରେ ସେପରି ସ୍ଥିତି ଦେଖିବାକୁ ମିଳୁନାହିଁ। ଏହାର ପ୍ରଚାର ପ୍ରସାର ଠିକ୍ ଢଙ୍ଗରେ ହେଉନଥିବାରୁ ବେଡ୍ ଖାଲି ପଡ଼ୁଛି ଓ ଲୋକଙ୍କୁ ଶୀତ ଦିନେ ମଧ୍ୟ ବାହାରେ ଶୋଇବାକୁ ପଡ଼ୁଥିବା ଦେଖିବାକୁ ମିଳୁଛି ବୋଲି କହିଛନ୍ତି କର୍ମଚାରୀ। ଆମର 16ଟା ବେଡ୍ ତଳେ ରହୁଛି, ବାକି ଉପରେ ଆପଣ ବେଡ୍ ପଡ଼ିନାହିଁ, କିନ୍ତୁ ଲୋକମାନେ ଆସିଲେ ଲେଡ଼ିଜ୍ ଆମେ ରଖୁଛୁ ଏଇ ଇଏରେ, ଆପଣଙ୍କର କାର୍ପେଟ୍ ପକାଇକି ବୋଲି ଗଦି ଗଦି ପକାଇ ଆମେ ତଳେ ଲୋକଙ୍କୁ ଶୋଉଛୁ। ଏ ଭିତରେ ରହୁଛି ଯେଉଁଟାକି ଲୋକ କିଛି ଜାଣିପାରୁନାହାନ୍ତି, ନହେଲେ ଆପଣଙ୍କର ସତୀଚୌରା, ଆପଣଙ୍କର ଶିଶୁ ଭବନ, ମଙ୍ଗଳାବାଗ, ଏଠି ନିଆର ବାଉଟ ଆପଣ ଯେତେଟା ବେଡ୍ ସେଟା ତାଠୁ ଏକ୍ସଟ୍ରା 20-30 ଲୋକ ଏକ୍ସଟ୍ରା ହେଉଛନ୍ତି। କେତେକ ଆଶ୍ରୟସ୍ଥଳରେ ଦୈନିକ ଉପସ୍ଥାନ କମ୍ ରହୁଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କମିଶନର। ଏବେ ଏହି ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି, ତେଣୁ ଆଶ୍ରୟସ୍ଥଳୀରେ କାମ କରୁଥିବା କର୍ମଚାରୀ ରହିବେ ନା ନାହିଁ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର। ମ୍ୟୁନିସିପାଲିଟି ତରଫରୁ ସେଠି ଟିକେ ପ୍ରଚାର ହେବା ଦରକାର ଯେ ଏଠି ଗୋଟେ ନାଇଟ୍ ସେଲ୍ଟର ଅଛି ବୋଲି ଲୋକ ଭଲ ଭାବରେ ଜାଣିବା ଦରକାର, ଯେମିତି ମିଡ଼ିଆ ମାନଙ୍କ ତରଫରୁ ହେଉ ବା ଆମର ଯେମିତି ପ୍ରଚାର ହେଉଛି ସେମିତି ପ୍ରଚାର ହେଲେ ଏହା ଆହୁରି ଫଳପ୍ରଦ ହୋଇପାରିବ। ପତିତ ଉଦାହରଣ ସମିତି ଗୋଟେ ଅଛି ବୋଲି, ମାନେ ଭୁବନେଶ୍ୱର ଗୋଟେ NGO, ତା ସହିତ ଆମେ ଏଗ୍ରିମେଣ୍ଟ କରୁଛୁ, ସେଟା ଟେଣ୍ଡର ହୋଇଥିଲା, ଟେଣ୍ଡର ପ୍ରକ୍ରିୟାରେ ସେ ଫାଇନାଲି ସିଲେକ୍ସନ ହୋଇଛି। କେବଳ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଅଲରେଡ଼ି ଅଛନ୍ତି, ସେମାନେ ତାଙ୍କ ସହିତ ଆଡ଼ଜଷ୍ଟ ହେବେ ନା ସେମାନେ ନୂଆ ଷ୍ଟାଫ୍ ରଖିବେ, ଏହି ପ୍ରକାର ପ୍ରକ୍ରିୟା ପାଇଁ ଟିକେ ନା ଅଟକି ଯାଇଛି, କଥାବାର୍ତ୍ତା ଚାଲିଛି, ଗୋଟେ ମିଟିଂ ଆମେ ସର୍ଟଲି ଡାକି ଦେଇଛୁ। ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି ତାର ପ୍ରଚାର ପ୍ରସାର ହେଲେ ହିଁ ସାଧାରଣ ଲୋକେ ଉପକୃତ ହୋଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।